ନବରଙ୍ଗପୁର ଜିଲ୍ଲା ଝରିକାଁ ବ୍ଲକ କୋଦଭଟା ଡିଏନ୍କେ ଗ୍ରାମର ସଞ୍ଜୟ ଗୋଲଦାରଙ୍କ ଏକମାତ୍ର ଝିଅ ଲିଜା ଗୋଲଦାର। ଲିଜା ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ଝରିକାଁ ବ୍ଲକ ଅନ୍ତର୍ଗତ ଧୋଡ୍ରାଠାରେ ଏକ ଘରୋଇ ନର୍ସିଂ ଶିକ୍ଷାନୁଷ୍ଠାନ ବିବି ଛୋଟୋଇ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ଏଥିସହିତ କଲେଜର ନିୟମ ଅନୁଯାୟୀ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ଅସଲ ପ୍ରମାଣପତ୍ର ଦେଇ ଆଡମିସନ୍ କରିଥିଲେ। କିନ୍ତୁ ଲିଜା ଅନେକ ସମୟରେ ଅସୁସ୍ଥ ରହୁଥିବା କାରଣରୁ ସେ କଲେଜରେ ଉପସ୍ଥିତ ରହିପାରିନଥିଲେ। ତେବେ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଏବଂ ମାସ ମାସ ଧରି ପାଠପଢ଼ା ବ୍ୟବଧାନ ପରେ ଲିଜା ନର୍ସିଂ ପାଠପଢ଼ା ଜାରି ରଖିପାରିବାରେ ଅସମର୍ଥ ପ୍ରକାଶ କରି କଲେଜରୁ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ଅସଲି ପ୍ରମାଣପତ୍ର ଫେରାଇ ଆଣିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ ତାଙ୍କୁ ସମସ୍ତ 4 ବର୍ଷର କଲେଜ ଫିସ୍ ନଦେଲେ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି କହିଥିଲେ। ଆଉ ମୁଁ ହ୍ୟାଣ୍ଡିକାପ୍ ଝିଅଟିଏ, ମୁଁ କେତେ ଏତେ କେଉଁଠି ଯିବି ଆଉ କାହା ପାଖରେ ଏତେ ସାହାଯ୍ୟ ମାଗିବି? ଏତେ ଦୌଡ଼ାଦୌଡ଼ି କରିକିନା ମୁଁ ଥକିଗଲିଣି, ଆଉ ସେମାନେ ମୋତେ ମେଣ୍ଟାଲି ଭାବରେ ଟର୍ଚର୍ କରୁଛନ୍ତି ଏମିତି ଭାବରେ। ଏବେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ମୋର ସାର୍ଟିଫିକେଟ୍ ଦିଆଯାଉ, ଆଉ ମୋତେ ସରକାରୀ କିଛି କାମ ଦେଲେ ମୁଁ ଚିର ଉପକୃତ ହେବି। ସାର୍ଟିଫିକେଟ୍ ନଦେଲେ ତାଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। ସେ ହ୍ୟାଣ୍ଡିକାପ୍ ଝିଅଟା ଯଦି ପଡ଼ିକିନା କିଛି କରିଥାନ୍ତା, ଏବେ ତ ସାର୍ଟିଫିକେଟ୍ ନଦେଲେ ତ ବହୁତ ଅସୁବିଧା। ସେଥିପାଇଁ ଗାଁରେ ଆମକୁ ଜଣାଇଲେ ଏବଂ ଗାଁ ବାଲା ଆମେ ଡିସାଇଡ଼୍ କଲୁ, ଯଦି ଆଗାମୀ ଦିନରେ ସାର୍ଟିଫିକେଟ୍ ନଦେବ ସେଠି ଆମେ ଯାଇକିନା ଧାରଣା ଦେବୁ, ଏବଂ ଅପ୍ରିୟ ଘଟଣା ହେଲେ ସେଥିପାଇଁ ପ୍ରଶାସନ ଏଥିପାଇଁ ଦାୟୀ ରହିବେ। ସେପଟେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଅତି କଷ୍ଟରେ ଚାଲୁଥିବା ଲିଜା ଦିନେ ହେଲେ କଲେଜ ଯାଇନଥିବା ବେଳେ ଏତେ ଗୁଡ଼ିଏ ଟଙ୍କା କିଭଳି କଲେଜ କର୍ତ୍ତୃପକ୍ଷ ଦାବି କରୁଛନ୍ତି, ଏନେଇ ଲିଜାଙ୍କ ଗରିବ ପରିବାର ଚିନ୍ତାରେ ଥିବା ବେଳେ ଶେଷରେ ନ୍ୟାୟ ପାଇଁ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଧିକାରୀ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଝିଅ ସାର୍ଟିଫିକେଟ୍ ଏବେ ଦେଲେ ଆମେ କେଉଁଠୁ ବି ଝିଅକୁ କେଉଁ ପୋଷ୍ଟ ବାହାରିଲେ ଆମେ ସେଠି ପକାଇଦେବୁ, କି ତାଙ୍କେ ଆଗେ ବି କେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ବି ଆମେ ପଢ଼େଇ ପାରିବୁ, ପ୍ରାଇଭେଟ୍ କଲେଜରେ ପଢ଼େଇବାର ଶକ୍ତି ଆମର ନାହିଁ। ତାର ପାଇଁ ଆମେ ସାର୍ଙ୍କୁ କହିଲି ଯେ ଆମକୁ ସାର୍ଟିଫିକେଟ୍ ଦିଅନ୍ତୁ, ସାର୍ଟିଫିକେଟ୍ ଦେଲେ ଆମେ ଝିଅକୁ ଅଲଗା କେଉଁଠି ବି ପଢ଼େଇ ପାରିବୁ, ଗଭର୍ଣ୍ଣମେଣ୍ଟ କଲେଜରେ କିମ୍ବା କିଛି ବି ତା ପାଇଁ କରିପାରିବୁ। ତାଙ୍କେ କହୁଛନ୍ତି ଯେ ଆମର 4 ବର୍ଷ ପଇସା ନଦେଲେ ଆମେ ସାର୍ଟିଫିକେଟ୍ ଦେବୁ ନାହିଁ। ଆମେ ଥାନାରେ ବି ତାଙ୍କ ଥାନାରେ ବି ଜଣାଇଲୁ, ଥାନା ବାଲା ବି ଯାଇଥିଲେ, ତାଙ୍କେ ସେଇ କଥା ଗୋଟିଏ କଥା ଏକା କହୁଛି। ଆଡମିସନ୍ କ୍ୟାନସଲ୍ କରିବା ପାଇଁ ଚାହୁଁଛି, ଡାଇରେକ୍ଟ ଅଫ୍ ନର୍ସିଂକୁ ଯାଇ ତାର ପ୍ରୋବ୍ଲେମ୍ କହି ପୋର୍ଟାଲରୁ ତା ନାଁଟା ଯଦି ହଟାଇ ଦେଇପାରିବ ତାହେଲେ ଆମେ ତାର ଆଡମିସନ୍ ସାର୍ଟିଫିକେଟ୍ଟାକୁ ଫେରିଦେବୁ। ପ୍ରସ୍ପେକ୍ଟସ୍ ଅନୁସାରେ ପ୍ରତ୍ୟେକ ବର୍ଷର ପ୍ରସ୍ପେକ୍ଟସ୍ରେ ସରକାର ସେଠି ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛନ୍ତି ଯେ ଯେଉଁ ଷ୍ଟୁଡେଣ୍ଟ କଲେଜରେ ଆଡମିସନ୍ ହେବେ କଲେଜ କର୍ତ୍ତୃପକ୍ଷଙ୍କର ନିୟମ ଆଧାରରେ ସେମାନେ ଚାଲିବେ, ଏବଂ କଲେଜ କର୍ତ୍ତୃପକ୍ଷଙ୍କ ନିୟମ ରହିଛି ଯେ ଓରିଜିନାଲ୍ ସାର୍ଟିଫିକେଟ୍ ଆମ ପାଖରେ ରହିବ। ବହୁତ ନଜିରା ଅଛି, ଗୋଟିଏ ଗୋଟିଏ ପିଲା ଓରିଜିନାଲ୍ ସାର୍ଟିଫିକେଟ୍ ପାଖରେ ରଖିଲେ 3-3 କୋର୍ସରେ ଆଡମିସନ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଇଏ ଭବିଷ୍ୟତରେ ପ୍ରଶ୍ନବାଚୀ ହେବ, ପିଲାଙ୍କ ଭବିଷ୍ୟତ ଉପରେ ଗୋଟେ କଳୁଷିତ ପରିବେଶ ସୃଷ୍ଟି ହେବ। ତେବେ କେବେ ମିଳିବ ଦିବ୍ୟାଙ୍ଗ ଲିଜାଙ୍କୁ ନିଜର ଶିକ୍ଷାଗତ ଯୋଗ୍ୟତାର ଅସଲି ପ୍ରମାଣପତ୍ର ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।